ରାଜ୍ୟର ମୋହନ ସରକାର ଆଣିଛନ୍ତି ନୂଆ ଅବକାରୀ ନୀତି। ନୂଆ ନୀତି ଅନୁଯାୟୀ ଚଳିତ ଆର୍ଥିକ ବର୍ଷରେ ନୂଆ ମଦ ଦୋକାନ ଖୋଲାଯିବ ନାହିଁ। ଗ୍ରାମାଞ୍ଚଳରେ କେବଳ ତିନି ତାରକା କିମ୍ବା ତାଠାରୁ ଅଧିକ ବର୍ଗରେ ହୋଟେଲ ବ୍ୟତୀତ କୌଣସି ନୂଆ ଠିପି ଖୋଲା ମଦ ଦୋକାନ ବ୍ୟବସ୍ଥା କରାଯାଇନାହିଁ। କେବଳ ଥ୍ରୀ ଷ୍ଟାର ହୋଟେଲକୁ ହିଁ ନୂଆ ବାର୍ ଲାଇସେନ୍ସ ମିଳିବ। ବେଳାଭୂମିରେ ମଦ କ୍ୟାବିନ୍ ଖୋଲିବା ଅନୁମତି ଦେବ ପର୍ଯ୍ୟଟନ ବିଭାଗ। ଏଭଳି କିଛି ନୂଆ ମଦ ଆଇନ ଅଗଷ୍ଟ 30ରେ ପ୍ରଣୟନ ହୋଇଥିଲା। ବିଶେଷକରି ସରକାରଙ୍କ ଏହି ନୂଆ ନୀତିରେ ଗୋଆ ଓ ଥାଇଲାଣ୍ଡ ଢାଞ୍ଚା ଭଳି ସମୁଦ୍ର ବେଳାଭୂମିରେ ମଦ ବାର୍ ଓ ରେସ୍ତୋରାଁ ଖୋଲିବା ନେଇ ଲାଗୁ କରାଯାଇଛି। ପୂର୍ବରୁ ଏପରି ଯୋଜନା କରି ଅକଳରେ ପଡ଼ିଥିଲେ ପୂର୍ବତନ ବିଜେଡି ସରକାର, ହେଲେ ନୂଆ ସରକାର ପୁଣି ଏହି ବ୍ୟବସ୍ଥାକୁ ଲାଗୁ କରିଛନ୍ତି। ସରକାରଙ୍କର ଏଭଳି ନିଷ୍ପତ୍ତିକୁ ନେଇ ପୁରୀରେ ବିଭିନ୍ନ ମହଲରେ ବିରୋଧ ଆରମ୍ଭ ହୋଇଛି। ସେବାୟତ ବୁଦ୍ଧିଜୀବୀ ଓ ଆଇନଜୀବୀ ଏହି ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛନ୍ତି। ଆଉ ଏସବୁ ଭିତରେ ସମୁଦ୍ର ବେଳାଭୂମିରେ ମଦ କୁଡ଼ିଆ ଯୋଜନାକୁ ନେଇ ଗୋବର୍ଦ୍ଧନ ମଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜା କ୍ଷୋଭ ପ୍ରକାଶ କରିବା ସହ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଶଙ୍କରାଚାର୍ଯ୍ୟ କହିଛନ୍ତି, ନଦୀ ତଟ ଓ ମହୋଦଧୀ ଆସ୍ଥାର କେନ୍ଦ୍ର ହୋଇଥିବାରୁ ସେଠାରେ ମଦ୍ୟପାନ ବର୍ଜନ କରିବା ଆବଶ୍ୟକ। ସନ୍ଧ୍ୟା ଓ ସକାଳେ ଭଜନ କୀର୍ତ୍ତନ ଆଦି କରାଯାଉ। ପ୍ରତିଦିନ ମହୋଦଧୀରେ ଆଳତି ଆଦି କାର୍ଯ୍ୟକ୍ରମ କରାଯାଇ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଉଛି। ତେବେ ମହୋଦଧୀ ତଟରେ ମଦ ବିକ୍ରି ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି ତାହା ହେଉଛି କଳଙ୍କ। ଏହାଦ୍ୱାରା ରାଷ୍ଟ୍ର ପାଇଁ ବିପ୍ଳବ ସୃଷ୍ଟି ସହ ଅରାଜକତାକୁ ପ୍ରୋତ୍ସାହନ ମିଳିବ, ତେଣୁ ଏହାକୁ ସମର୍ଥନ କରିବା ଉଚିତ ନୁହେଁ। ଏପରି ପ୍ରକଳ୍ପ କରିବା ସରକାରଙ୍କ ପାଗଳାମୀ, ଏହି ପ୍ରକଳ୍ପ ନ ହେବା ଉଚିତ। ଏଭଳି ନିଷ୍ପତ୍ତି ପାଇଁ ଜଗତଗୁରୁ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ସାବଧାନ ହେବାକୁ ପରାମର୍ଶ ଦେବା ସହ ଫଳ ଖରାପ ହେବ ଓ ଶାସନ ପଲଟିଯିବ ବୋଲି ମଧ୍ୟ ଚେତାଇ ଦେଇଛନ୍ତି। ତେବେ ଆଗକୁ ମୋହନ ସରକାରଙ୍କ ଏହି ମଦ ନୀତିକୁ ନେଇ କେଉଁ ନିଷ୍ପତ୍ତି ନେଉଛନ୍ତି ତାହା ଦେଖିବାକୁ ଅପେକ୍ଷା। ରିପୋର୍ଟ ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।